भारत माता की जय। भारत माता की जय। भारत माता की जय। वंदे मातरम। वंदे मातरम। वंदे मातरम। जय हिंद। जय हिंद। କାରଗିଲ ବିଜୟ ଦିବସ ଯେଉଁ କାରଗିଲ ବିଜୟ ଦିବସ ଦିନେ ଭାରତର ପରାକ୍ରମ ଦେଖିଥିଲା ସାରା ବିଶ୍ୱ, ଆଜି ସେହି କାରଗିଲ ବିଜୟ ଦିବସକୁ 24 ବର୍ଷ ପୂରଣ ହୋଇଛି। ଯେଉଁ 1999 ମସିହାରେ ହେଇଥିଲା ଏହି କାରଗିଲ ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧରେ ଯେଉଁ ଭାରତ ମାତାର ଯେଉଁ ବୀର ଯବାନ 527 ଜଣ ବୀର ଯବାନ ଶହୀଦ ହୋଇଥିଲେ, 1300ରୁ ଉର୍ଦ୍ଧ ଭାରତର ସେନାବାହିନୀମାନେ ଆହତ ହୋଇଥିଲେ, ସେହି ଜିନିଷକୁ ମନେ ପକାଇବା ପାଇଁ ସେ ସ୍ମୃତିକୁ ଆଜି ସ୍ମୃତିଚାରଣ କରିବା ପାଇଁ ଏ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ସଂଗଠନ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ସେହି ଜିନିଷକୁ ଉଦ୍ଦୀପିତ ରଖିବା ପାଇଁ ଆଜି ମନେ ପକାଉଛନ୍ତି ଏବଂ ବିଜୟ କାରଗିଲ ବିଜୟ ଦିବସ ପାଳନ କରୁଛନ୍ତି। ଆମ ପାଖରେ ଅଛନ୍ତି, ମୋ ଦେଖେଇ ମୁଁ ସହଯୋଗୀ କହିବି ଯେ ପଛପଟେ ଦୃଶ୍ୟ ଦେଖେଇବେ ଏ ଯେଉଁ ସେନା କର୍ମଚାରୀମାନେ ଅଛନ୍ତି କିଭଳି ଭାବରେ ସେହି ଜିନିଷକୁ ମନେ ପକାଇବା ପାଇଁ ଆଜି ତାଙ୍କର ଏହି କାରଗିଲ ବିଜୟ ଦିବସ ପାଳନ କରୁଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ଏହି ପାଳନ କରୁଛନ୍ତି। ଆଜ୍ଞା କ'ଣ କହିବେ ସେଦିନର 1999 ମସିହାର କାହାଣୀ ସେ ସମୟର ଅନୁଭୂତି ଏ ଯେ ଅଚାନକ ଭାବରେ ଯେତେବେଳେ ଜାଣିଲେ ଯେ ଆମର ଇମ୍ପୋର୍ଟାଣ୍ଟ ପୋଷ୍ଟ ଗୁଡ଼ାକୁ ପାକିସ୍ତାନ ଅକ୍ୟୁପାଇ କରିସାରିଲାଣି, ତେଣୁ ଏ ଅପରେସନ୍ ବିଜୟ ଡିକ୍ଲେୟାର କରାଯାଇଥିଲା। ସେ ଡିକ୍ଲେୟାରରେ ଅପ୍ ଟୁ 25 ଜୁଲାଇ ତାକୁ ଚାଲିଥିଲା, ତାପରେ ସେ ଜାଗାକୁ ଆମର ଅକ୍ତିଆରରୁ ନିଆଯାଇଥିଲା। ତେଣୁ ଏ ଯେଉଁ ଭିତରେ ଯେତିକି ସଂଘର୍ଷ କରିବାକୁ ପଡ଼ିଲା ସେନାମାନଙ୍କୁ, ଆର୍ମି ନେଭି ଏୟାରଫୋର୍ସ, ସେଇଟା ଆମର ସ୍ମରଣ ରହିଲା। ସେଥିରେ ବହୁତ ଆମର ସୈନ୍ୟମାନେ ବି ପ୍ରାଣ ଉତ୍ସର୍ଗ କରିଛନ୍ତି, ଆଉ କେତେଜଣ ଆହତ ବି ହୋଇଛନ୍ତି। ତେଣୁ ଯେଉଁମାନେ ପ୍ରାଣ ଉତ୍ସର୍ଗ କଲେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ସେମାନଙ୍କୁ ମନେ ପକାଇବା ପାଇଁ ଆଜି 26 ଜୁଲାଇକୁ କାରଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ସେମାନେ ସେମାନଙ୍କର ଏଇ ଯେଉଁ ଫୌଜରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଦେଶର ସେବା କରୁଛନ୍ତି, ଆସନ୍ତା ଯୁବପିଢ଼ିକୁ ସେ ଉତ୍ସାହ ଦେବା ପାଇଁ କି ଦେଶ ଅଛି ଆମେ ଅଛେ, ଦେଶ ନାହିଁ ଆମେ ନାହିଁ, ଦେଶର ରକ୍ଷା କରିବା କେମିତି ଶିଖାଯାଏ ସେ ଉତ୍ସାହ ଦେବା ପାଇଁ ଆମର ଏସବୁ ପ୍ରୋଗ୍ରାମ କରିକି ସେମାନଙ୍କୁ ଅନୁପ୍ରାଣିତ କରାଯାଉଛି। ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହି ବାର୍ତ୍ତା ଯେ ଦେଶ ମାତୃ ସେବା କରିବା ପାଇଁ ସେନା ବାହିନୀରେ ନିଯୁକ୍ତି ହୁଅନ୍ତୁ, ସେମାନଙ୍କ ଏହି ବାର୍ତ୍ତା ରହୁଛି। ଆଉ ଜଣେ ସେନା କର୍ମଚାରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ସେଦିନ ଯେଉଁ 1999 ମସିହାର ଘଟଣା କାରଗିଲ ଯୁଦ୍ଧ ଚାଲିଥିଲା, ସେତେବେଳେ ଆପଣ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ଜଏନ୍ ଥିଲେ, କେମିତି ଘଟଣା ଥିଲା? ମାନେ ସେ ଯନ୍ତ୍ରଣା ଯେତେବେଳେ ମଣିଷ ଶୁଣେ ଏବଂ ଆମେ ଯେତେବେଳେ ଖବର ପାଇଲୁ ଆମ ଲୋମହର୍ଷକାରୀ ଏବଂ ଆମର କେମିତି ଆମେ ପାକିସ୍ତାନ ବିପକ୍ଷରେ ଆମେ ବିଜୟ କରିବୁ, ସେ ଆମର ଲକ୍ଷ୍ୟ ରହିଲା ଜିତ୍ କର, ନିଶ୍ଚିତ କର, ଆମେ ପାକିସ୍ତାନ ଏଗ୍ନେଷ୍ଟରେ ଯିବା। ଯେଉଁମାନେ ଅନେସେସରି ବା ଯେଉଁମାନଙ୍କର ଇଏ ପାକିସ୍ତାନ ଯେଉଁ ଭଳିଆ ଆମକୁ ଇଏ କରୁଛି, ତେଣୁ ଆମେ ତାକୁ ବିଜୟ କରିବା ପାଇଁ ଗୋଟିଏ ଲକ୍ଷ୍ୟ ରହିଲା। ଆମର କେତେ ଯବାନ, କେତେ JCO, କେତେ ଅଫିସର ସେମାନଙ୍କ ପ୍ରାଣମଡ଼ି ଦେଇଛନ୍ତି, କେତେ ଇଏ ହୋଇଛନ୍ତି, ତେଣୁ ସେ ମନେ ପକାଇ ଯେଉଁ ଦିବସଟା ଆମେ ଆଜି ପାଳନ କରୁଛୁ ତାକୁ ଆମେ କହୁଛେ କାରଗିଲ ବିଜୟ। ପ୍ରକୃତରେ ତା ନାଁ ଅପରେସନ୍ ନାଁ ଥିଲା ଅପରେସନ୍ ବିଜୟ। ଯେତେବେଳେ ଆମେ ପାକିସ୍ତାନ ବିପକ୍ଷରେ ଆମେ ଲଢ଼ିକି ଜିତିଲୁ, ତେଣୁ ସେ ସେତେବେଳର ଆମର ଭାବିଲେ ଦୁଃଖ, କିନ୍ତୁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ଦେଶ ମାତୃକାକୁ ଇଏ କରିଛନ୍ତି, ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଦିବସଟି ପାଳନ କରୁଛୁ। ଏବଂ ଆମେ ଯୁବପିଢ଼ି ଆମର ଆଗାମୀ ପିଢ଼ିକୁ ଆମେ କହିବୁ ଯେ ଯଦି ମରିବ ଦେଶ ପାଇଁ ମର, ଯଦି ଲଢ଼ିବ ଦେଶ ପାଇଁ ଲଢ଼। ତେଣୁ ଆମେ ତାଙ୍କୁ କେମିତି ଆମେ ତାଙ୍କୁ ସୁବିଧାରେ ଆମେ ତାଙ୍କୁ ଅଗ୍ନିବିରି ସୁବିଧା ହେଉ କି ଅନ୍ୟ କୌଣସି ମାଧ୍ୟମରେ ଯେ ଆମେ ତାକୁ ତାଙ୍କର ସଲାହ ଦେବୁ ଯେ ସେମାନେ ଦେଶ ପାଇଁ ମରନ୍ତୁ, ମରିବା ତ ମରିବା, ଦେଶ ପାଇଁ ମରିବା। ଜୟ ହିନ୍ଦ। ଆଜ୍ଞା କ'ଣ କହିବେ ସେଦିନ ଯେଉଁ ଲୋମ ସମୟ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର ସେନାବାହିନୀ ଭାଇମାନେ ଗଳି ପଡ଼ୁଥିଲେ ଆଉ ମଧ୍ୟ ଯୁଦ୍ଧ କରିକି ତାଙ୍କୁ ମଧ୍ୟ ଟଳାଉଥିଲେ, ସେଦିନ ଘଟଣା କେମିତି ଦେଖୁଛନ୍ତି? ଯେତେବେଳେ ଆମେ May 3 ଯେତେବେଳେ କାରଗିଲ ଯୁଦ୍ଧ ଆରମ୍ଭ ହେଲା, ତା'ର ପ୍ରାୟ ମାସେ ପରେ ଯେତେବେଳେ ଆମେ ଶୁଣିଲୁ ଯେ ଆମର ଯେଉଁ ଶହୀଦ ହେଉଛନ୍ତି ଆମର ସୈନିକମାନେ, ମୋର ମନେ ପଡ଼ୁଛି ଯେତେବେଳେ କ୍ୟାପ୍ଟେନ୍ ମନୋଜ ପାଣ୍ଡେ, କ୍ୟାପ୍ଟେନ୍ କାଳିଆ, ଦେନ୍ ଆମର ଇଏ କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ଏମାନଙ୍କର ଯେତେବେଳେ ଆମେ ଶୁଣିଲୁ ଯେ ଗୋଟେ ଜଣଙ୍କ ପରେ ଜଣେ ଶହୀଦ ହେଇଯାଉଛନ୍ତି, ଆଉ ସେ ଦୃଶ୍ୟ ଆଉ ସେଇ ଘଟଣାକୁ ମାନେ ମନେ ପକାଇ ଆଜି ଆମର ଲୋମ ଟାଙ୍କୁଳି ଉଠୁଛି। ଆମେ ତ ଫିଲ୍ଡରେ ବି ଥିଲୁ, କିନ୍ତୁ ଆମେ ସେଇ ସବୁ କିଏ ଶହୀଦ ହେଲା କିଏ ହେଲା ଆମେ ସେସବୁ ଜିନିଷକୁ ଭୃକ୍ଷେପ କରୁନଥିଲୁ, କିନ୍ତୁ ଆଗକୁ ମାଡ଼ି ଚାଲି ଆମର ଲକ୍ଷ୍ୟ ଥିଲା କାରଗିଲ ହିଲ୍କୁ ଆମେ କେମିତି ଅକ୍ତିଆର କରିବୁ ଆଉ ଯେତେ ଶୀଘ୍ର ଅକ୍ତିଆର କରିକି ଆମର ଦୁଶ୍ମନକୁ ଆମ ଦେଶରୁ ହଟେଇବୁ, ଆଉ ସେଇ ଆମେ ସଫଳ ହେଲୁ।
ତେଣୁ ସଫଳ ସେଇ 26 ଜୁଲାଇକୁ ଆମେ ଆମର କାର୍ଗିଲ ବିଜୟ ଦିବସ ହିସାବରେ ପାଳନ କରୁଛୁ। ଯେତେବେଳେ ବିଜୟ ଲାଭ କଲେ ସେତେବେଳେ ମନରେ କେମିତି ଆନନ୍ଦ? ବିଜୟ ଲାଭ କଥାର କ'ଣ କହିବି, ସେ ଖୁସି ଯେତେବେଳେ ତ୍ରିରଙ୍ଗା ପତାକା କାର୍ଗିଲ ହିଲ୍ ଉପରେ ଉଡ଼ିଲା, ସେ ଯେଉଁ କଥା, ସେ ପୁରା ରକ୍ତ ଆମର ଗରମ ପୁରା ଚାଲିଥାଏ, ବ୍ଲଡ୍ ସର୍କୁଲେସନ୍ ହେଉଥାଏ ଆମ ଶରୀର ଭିତରେ, ଆଉ ଆନନ୍ଦ ଆଉ ଖୁସିର କଥା ଆମେ କହିପାରିବୁନି। ଆଉ ଭାରତ ସରକାର ବର୍ତ୍ତମାନ ଡିକ୍ଲାର କଲେ 26 ଜୁଲାଇ ଯେ ଆମର କାର୍ଗିଲ ବିଜୟ ଦିବସ, ଆଉ ପୁରା ଦେଶକୁ ସେ କାର୍ଗିଲ ବିଜୟ ହିସାବରେ ଗୋଟେ ଫିଲ୍ମ କରିକି ତାକୁ ଫ୍ରିରେ ଦେଖାଇବା ପାଇଁ ଆଉ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ଆଉ ରିଲିଜ୍ କରିଥିଲେ। ଭାରତ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା, ଆପଣ ବି ମଧ୍ୟ ସାମିଲ ଥିଲେ ସେ ସମୟରେ, ସେ ସମୟର କାହାଣୀ କ'ଣ ଥିଲା? ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଏହି ପରିପ୍ରେକ୍ଷୀରେ ଦେଶ ମାତୃକାର ସେବା କରିବା ପାଇଁ ଜଳସ୍ଥଳ ଆକାଶ ବାହିନୀର ଯବାନମାନେ ବର୍ତ୍ତମାନ କାର୍ଗିଲ ୱାର୍କୁ 3 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲେ। ଏଇଟା ମେ 3 ଆରମ୍ଭ ହୋଇଥିଲା ଏବଂ ସେ ଯେଉଁ ବୀର ଯବାନମାନଙ୍କର ପ୍ରାଣବଳୀ, ଦେଶ ମାତୃକାର ସେବା କରିବା ପାଇଁ ଯେଉଁମାନେ ପ୍ରାଣବଳୀ ଦେଇଥିଲେ ସେମାନଙ୍କର ମନେ ପକାଇବା ପାଇଁ ଆଜି ଏ ଶ୍ରଦ୍ଧାଞ୍ଜଳି ଦିବସ ଏଠାରେ ପାଳନ କରାଯାଉଛି। ଏଇଟା 24 ଶ୍ରଦ୍ଧାଞ୍ଜଳି ଦିବସ ଏ ଅଞ୍ଚଳରେ, ଏ ପେରିଫେରିରେ ଇଏ ଗୋଟେ ନୂତନ ଉନ୍ମାଦନା, ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ସହିତ ଆଗାମୀ ପିଢ଼ିକୁ ସ୍ୱାଗତ କରୁଛି ଯେ ଅଧିକରୁ ଅଧିକ ସମସ୍ତେ ସୈନ୍ୟବାହିନୀରେ ଯୋଗ ଦିଅନ୍ତୁ ଏବଂ ଦେଶ ମାତୃକାର ସେବା କରନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ଅବସର ପ୍ରାପ୍ତ ସେନା କର୍ମଚାରୀମାନେ ଥିଲେ, ଆଜି ଯେଉଁ ବିଜୟ କାର୍ଗିଲ ବିଜୟ ଦିବସ ପାଳନ କରୁଛନ୍ତି, ସେମାନଙ୍କର ଗୋଟିଏ ବାର୍ତ୍ତା ଯିବ ସୋସାଇଟି ଯେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ଦେଶ ମାତୃକାର ସେବା କରିବା ପାଇଁ ଆଗଭର ହୁଅନ୍ତୁ ଏବଂ ଦେଶ ପାଇଁ ଲଢ଼ନ୍ତୁ, ଦେଶ ପାଇଁ ମରନ୍ତୁ। ଏଇ ଆହ୍ୱାନ ଥିଲା, ଯଦି ମରିବା ତ ମା ପାଇଁ ମରିବା, ଆଉ କାହା ପାଇଁ ବା ଏଇ ଜୀବନ ଦେବା। ଏହି ସ୍ଲୋଗାନ ତାଙ୍କର ଥିଲା ଯେ ଯୁବପିଢ଼ିମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ ଦେଶ ମାତୃକାର ସେବା କରିବା ପାଇଁ ସୁଯୋଗ ନିଅନ୍ତୁ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।